ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହଁ ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସିଏମ୍ କିଷାନର ପୋର୍ଟାଲ ଓପେନ୍ ଅଛି। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ଡକୁମେଣ୍ଟ ଧରି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଯାହାର ଜମି ଅଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯାହାର ଜମି ନାହିଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାର ଜମି ଅଛି ସେମାନେ ନିଜର ଆଧାର କାର୍ଡ଼, ନିଜର ମୋବାଇଲ ନମ୍ବର, ନିଜର ବ୍ୟାଙ୍କ ପାସବୁକ୍ ଏବଂ ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି ସେଇ ଜମି ପଟ୍ଟା ଧରି ଆପଣ ନିଜେ ଯାଇକି ମୋବାଇଲରେ ଆପ୍ଲାଏ କରିପାରିବେ, ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରରେ କିମ୍ବା କୃଷି ଅଫିସରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଯାହାର ଜମି ନାହିଁ ସେମାନେ ମଧ୍ୟ ସେମ୍ ଅନଲାଇନ୍ ସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ, ନିଜେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ୍ କୃଷି ଅଫିସରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଯାହାର ଜମିହୀନ ସେମାନଙ୍କ ପାଇଁ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଲେବର କାର୍ଡ଼ ଆଉ ମୋବାଇଲ ନମ୍ବର। ଯଦି ଲେବର କାର୍ଡ଼ଟା ନାହିଁ ତାହେଲେ ଆପଣ ଶୀଘ୍ର ଯାଇକି ନିଜ ପଞ୍ଚାୟତରେ ଆପ୍ଲାଏ କରିପାରିବେ ଲେବର କାର୍ଡ଼ଟା ଆପଣଙ୍କର ଜିଆରଏସ୍ ଯିଏ ଅଛନ୍ତି ତାଙ୍କେ ମଧ୍ୟ ଆପଣଙ୍କୁ ସପୋର୍ଟ କରିକି ଆପ୍ଲାଏ କରିଦେବେ, ଯୋଉଟାକି ଗୋଟେ ଦିନ ଭିତରେ ଆପଣଙ୍କର ଜେନେରେଟ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ନିଜେ ଆପ୍ଲାଏ କରିବା ପାଇଁ ତାହେଲେ ମୁଁ ଆପଣଙ୍କୁ ୱେବସାଇଟଟା ମେନସନ୍ କରିଦେଉଛି, ଆପଣ ୱେବସାଇଟ ମାଧ୍ୟମରେ ଯାଇକି ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଗୋଟିଏ ଫ୍ୟାମିଲିରେ କେବଳ ଜଣେ ହିଁ ଆପ୍ଲାଏ କରିବେ। ଯଦି ଏକାଧିକ ସଂଖ୍ୟାରେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେବାର ସମ୍ଭାବନା ବହୁତ ଅଛି। କାରଣ ଆପ୍ଲାଏ କଲା ପରେ ଭେରିଫିକେସନ ହୁଏ, ଭେରିଫିକେସନ ହେଲା ପରେ ଯାଇକି ଆପଣଙ୍କର ସକ୍ସେସ୍ ହୁଏ। ଯଦି ଗୋଟିଏ ପରିବାରରେ ବହୁ ମାତ୍ରାରେ ଆପ୍ଲାଏ ହେଇଛି, ମାନେ ଗୋଟେ ମଲ୍ଟିପଲ ଆପ୍ଲାଏ ହେଇଛି, ଧରନ୍ତୁ ଗୋଟେ ପରିବାରରେ ବାପାଙ୍କ ନାଁରେ, ମାଙ୍କ ନାଁରେ, ପୁଅଙ୍କ ନାଁରେ ଯଦି ଆପ୍ଲାଏ କରିଛନ୍ତି ତାହେଲେ ସେହି ଫ୍ୟାମିଲିର ପୁରାପୁରି ରିଜେକ୍ସନ ହେଇଯିବ। ସିଏମ୍ କିଷାନ ଆପ୍ଲାଏ କରିବା ପୂର୍ବରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ ଅଛି। କୃଷକ ଓଡ଼ିଶାରେ ଆପଣମାନେ ଅପଡେଟ୍ କରିଦିଅନ୍ତୁ, ଜମିହୀନ ମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଯଦି ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିଦେବେ ତାହେଲେ ଆପଣଙ୍କର ଡାଟା ଅଟୋମେଟିକ ଫେଚ୍ ହେଇଯିବ ଯେତେବେଳେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପ୍ଲାଏ କରିବେ। ତ ଏ ଥିଲା ସିଏମ୍ କିଷାନ ମାନଙ୍କ ପାଇଁ ଭିଡ଼ିଓ। ଯେଉଁମାନଙ୍କୁ ଯଦି କିଛି ଡାଉଟ୍ ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣଙ୍କୁ ସମାଧାନ ଦେଇଦେବି। ଆଉ ଭିଡ଼ିଓଟି ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ସିଏମ୍ କିଷାନ କେବେ ଆସିବ, କେମିତି କ'ଣ କରାଯାଏ, ତ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଯୋଉ ଦ୍ୱାରା ତାଙ୍କର ହେଲ୍ପ ଆସିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ।